ଏଠି କରଞ୍ଜିଆ ଯେଉଁ ମେଡ଼ିକାଲ ଏତେ ବଡ଼ ପାଞ୍ଚ ଫିଟ୍କୁ ଡିପେଣ୍ଡ କରୁଛି ଏଇ ମେଡ଼ିକାଲ, ଏଠି ପେସେଣ୍ଟ ନେଇକି ଆସିବ ନା ଆଗେ ପେସେଣ୍ଟ ମରିଯିବ, ଯେଉଁ ପରିସ୍ଥିତି ଏଠି ତିନି ଚାରି ଘଣ୍ଟା ହେଲା ଲାଇନ୍ ନାହିଁ, ଲାଇନ୍ର ରୁମ୍ରେ ଫ୍ୟାନ୍ ଅଛି ଫ୍ୟାନ୍ ବୁଲୁନି, ବଲ୍ ଲାଗିଛି କିନ୍ତୁ ଲାଇଟ୍ ବି ଜଳୁନି, ତା'ମାନେ ଏଠି ପେସେଣ୍ଟ ଗୁଡ଼ା ଏଇ ଗରମ ଦିନେ ଯେଉଁ ହନ୍ତସନ୍ତ ହେଉଛନ୍ତି ସେମାନେ ରହିବେ କେମିତି, ସେଇଟା କିନ୍ତୁ ଏଠି ମେଡ଼ିକାଲର ପ୍ରଶାସନମାନଙ୍କର ଧ୍ୟାନରେ ଆସୁନି, କିନ୍ତୁ କେହି ଷ୍ଟେପ୍ ବି ନେଉନାହାନ୍ତି ଯେ ଏଠି କେମିତି ପେସେଣ୍ଟ ରହୁଛନ୍ତି କ'ଣ କରୁଛନ୍ତି, ପେସେଣ୍ଟ ଅଛନ୍ତି ନା ମଲେଣି କେହି ସେମିତି ଆସିକି ବୁଲୁନାହାନ୍ତି, ତାଙ୍କର ଡ୍ୟୁଟି ଯିଏ କରିବା କଥା କରୁଛନ୍ତି ପଳାଉଛନ୍ତି, କାଲି ରାତି ଦୁଇଟା ବେଳୁ ଏଠି ଯାଇଛି ଲାଇନ୍, କିନ୍ତୁ ପ୍ରଶାସନ ନଜରରେ ଆସିନି ଯେ ଏଠି ଦୁଇଟା ବେଳୁ ଲାଇନ୍ ଯାଇଛି ଆଉ କେମିତି ଟିକେ ମେଡ଼ିକାଲକୁ ବ୍ୟବସ୍ଥା କରାଯିବ ଲାଇନ୍ଟା, ଆଜି ସନ୍ଧ୍ୟା ପାଞ୍ଚଟା ବେଳେ ଲାଇନ୍ ସଜାଡ଼ା ହେଉଛି, ଜେନ୍ ୱାର୍ଡ଼ର ଗୋଟେ ୱାର୍ଡ଼ରେ ସେଠି କାଲି ରାତି ଦୁଇଟା ବେଳୁ ଲାଇନ୍ ନାହିଁ, ଆଜି ସନ୍ଧ୍ୟା ମାନେ ଚବିଶ ଘଣ୍ଟା ପରେ ଯାଇକି ଲାଇନ୍ ସଜାଡ଼ା ହେଉଛି, ସେ ପେସେଣ୍ଟ ମାନେ ଏଠି ବଞ୍ଚିବେ ନା ମରିବେ ସେଇଟା ଆପଣମାନେ ମାନେ ଲୋକ ଏଠି ଲୋକ ଜାଣିବା ଦରକାର ଯେ କରଞ୍ଜିଆ ମେଡ଼ିକାଲର ପରିସ୍ଥିତି କ'ଣ ଅଛି। ଆମ ନାଁ ହୀରା ଦାସ, ନୂଆ ସାହି ବାର ନମ୍ବର, ଖାଲି ନାଇନ୍ ଟିକେ ରହିବ ଆଉ, ନାଇନ୍ ଘଣ୍ଟେ ଆସିଲେ ଘଣ୍ଟେ ପଳାଉଛି ଆଉ ଏମିତି ଆଉ ନାଇନ୍ କରୁଛି ଆଉ, ଆଜି ଦିନ ସାରା ଟିକେ ନାଇନ୍ରେ ଅସୁବିଧା ଅଛି, କ'ଣ କହିବେ ସେଇଆ କହିନୁ ଆଉ, ଟିକେ ନାଇନ୍ ରହିଲେ ରୋଗୀମାନେ ଟିକେ ସବୁ ରୋଗୀମାନେ ପେସେଣ୍ଟ ଟିକେ ଭଲ ରହିବେ ଆଉ, ଆମ ରୋଗୀ ବୋଲି ଆମେ କହୁନୁ ସବୁ ରୋଗୀ ପାଇଁ କହୁଛୁ। ଡମ୍ବରଧର ନାୟକ, ଦୀର୍ଘ ଅବସ୍ଥା ଯେଉଁ କରେଣ୍ଟ ଜଳୁନାହିଁ ସେଇଥିରେ ଲୋକମାନେ ସବୁ ପେସେଣ୍ଟ ମାନେ ହନ୍ତସନ୍ତ ହେଉଛନ୍ତି, ଏଣେ ତ ପେସେଣ୍ଟ ତାପରେ ତାଙ୍କର ମାନେ ଯେଉଁ ଅବସ୍ଥାରେ ସେମାନେ ତ ସେ ଦୁଃଖ କଷ୍ଟ ପାଉଛନ୍ତି, ଏପଟେ ପୁଣି କେତେବେଳୁ ଲାଇନ୍ଟା ପଲାଣି, ଲାଇନ୍ ପ୍ରାୟ ତିନିଟା ସାଢ଼େ ତିନିଟା ନା ଅଢ଼େଇଟା ତିନିଟା ବେଳୁ ଯାଇଛି, ଏଇ ଏବେ ଆସିଛି। ମୋ ନାଁ ଗୀତାଞ୍ଜଳି ପଣ୍ଡା। ସମସ୍ୟା ଏଠି ତ କରେଣ୍ଟ ସମସ୍ୟା, ଡକ୍ଟରଙ୍କ ସୁବିଧା ନାହିଁ, କରେଣ୍ଟ ସୁବିଧା ନାହିଁ, ଡକ୍ଟର ଯାହା ହେଲେ ତ ସୁବିଧା କରୁଛନ୍ତି ନ କରୁଛନ୍ତି, କରେଣ୍ଟ ତ ପୁରା ଅବ୍ୟବସ୍ଥା, ରାତିରେ ଏଇ ଯେଉଁ ଗରମ ହେଉଛି କାଟି ଦେଉଛନ୍ତି, ଦିନବେଳେ କରେଣ୍ଟ କାଟି ଦେଉଛନ୍ତି, ପେସେଣ୍ଟ ମାନେ ରହିବେ କେମିତି, ଖାଲି ଆମ ପେସେଣ୍ଟ ନୁହଁ ସବୁ ପେସେଣ୍ଟମାନଙ୍କ ପାଇଁ, କରଞ୍ଜାରେ ସବୁଠୁ ବେଶୀ ଅସୁବିଧା ହେଉଛି କରେଣ୍ଟର, ଘରେ ହଉ ବା ହସ୍ପିଟାଲ ହଉ ସମସ୍ତଙ୍କର ତ କରେଣ୍ଟ ଦରକାର ନା, ଲୋକମାନେ ଯେଉଁ ଏତେ କଲବଲ ହେଉଛନ୍ତି କି କ'ଣ ସୁବିଧା, କରଞ୍ଜିଆରେ ସବୁଠୁ ଅସୁବିଧା ହେଉଛି କରେଣ୍ଟ, କରଞ୍ଜିଆରେ କହିବାକୁ ଗଲେ କିଛି ସୁବିଧା ନାହିଁ, ସବୁ ଅବ୍ୟବସ୍ଥା, ଲାଇନ୍ ତ ଟୋଟାଲି କହିଲେ ଆଜି ଦିନ ଯାକରେ ବୋଧେ ଦୁଇ ଘଣ୍ଟା ଲାଇନ୍ ଥିବ, ରାତିରେ କାଲି ସେମିତି କାଟିଦେଲେ ପେସେଣ୍ଟ ଯେଉଁ କଲବଲ ହେଇକି ଶୋଇନାହାନ୍ତି, ଆଜି ସେମିତି ସକାଳୁ ଗଲା ଆସିଲା ପୁଣି ଦୁଇଟା ବେଳୁ ଯାଇଥିଲା, ଦେଖନ୍ତୁ ଏବେ ଜଷ୍ଟ ଆସିଥିଲା ଆପଣଙ୍କ ସାମ୍ନାରେ ତା ଥରେ ପଳେଇଲା, ଏମିତିରେ କେମିତି ପେସେଣ୍ଟ ରହିବେ, ପେସେଣ୍ଟ ତ ଆହୁରି ପ୍ରୋବ୍ଲେମରେ ପଡ଼ିଯିବେ ନା ଏଇ ଗରମରେ, ଆପଣ ନିଜେ ବ୍ୟବସ୍ଥା ସବୁ ହୁଅନ୍ତୁ।